ରାଜ୍ୟରେ ବିଜେପି ସରକାରଙ୍କ ଡିଣ୍ଡିମ, ଲୋକଙ୍କ ସରକାର, ବିଜେପି ସରକାର ଶୁଣୁଛନ୍ତି ଲୋକଙ୍କ ଅଭିଯୋଗ ଆଉ ତତ୍କ୍ଷଣାତ୍ ନେଉଛନ୍ତି ବିବିଧ ପଦକ୍ଷେପ। ହେଲେ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ଲୋକେ ଜାଣିସାରିଲେଣି, ଖାଲି କୁହାଳିଆ ସରକାରଙ୍କ ବୋଲା କଥା ଖାଲି ପବନ ହିଁ ପବନ। ଏମ୍ସରେ ଦୀର୍ଘ 3 ଦିନ ମରଣ ସହ ଯୁଝିବା ପରେ ବାଲେଶ୍ୱର ଫକୀରମୋହନ କଲେଜରେ ନିଜ ଦେହରେ ନିଆଁ ଲଗାଇ ଆତ୍ମାହୁତି ଦେଇଥିବା ବିଏଡ୍ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ହୋଇଛି। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ଏବେ ସବୁଆଡ଼େ ସମ୍ବେଦନହୀନ ସରକାରଙ୍କ ବିରୁଦ୍ଧରେ ସ୍ୱର। ଏତେ ବଡ଼ ସମ୍ବେଦନଶୀଳ ଘଟଣାଟି ଏତେ ବାଟ ଯାଇନଥାନ୍ତା, ଯଦି ଛାତ୍ରୀ ଜଣଙ୍କର ଆପତ୍ତି ଓ ଅଭିଯୋଗକୁ କିଏ ଟିକେ ଶୁଣି ଦେଇଥାନ୍ତେ। ଜୀବନର ଏକ ଚରମ ନିଷ୍ପତ୍ତି ନେବା ଆଗରୁ ଛାତ୍ରୀ ଜଣକ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୁଦ୍ଧରେ ପ୍ରିନ୍ସିପାଲଙ୍କୁ ଦେଇଥିଲେ ଲିଖିତ ଅଭିଯୋଗ। ଅବଗତ କରାଇଥିଲେ ବାଲେଶ୍ୱର ଏସ୍ପି, ସାଂସଦଙ୍କୁ ଆଉ ସୋସିଆଲ ମିଡିଆ ମାଧ୍ୟମରେ ଜଣାଇଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କଠୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ। ମାତ୍ର କେହି ଶୁଣିନଥିଲେ ତାଙ୍କ କଥା, କେହି କର୍ଣ୍ଣପାତ କରିନଥିଲେ, ଯାହାର ଶେଷ ପରିଣତି ମୃତ୍ୟୁ ସହ ପ୍ରତି ମୁହୂର୍ତ୍ତରେ ସଂଗ୍ରାମ ପରେ ସମାପ୍ତ ହୋଇଛି ମୃତ୍ୟୁରେ। ଅଭିଯୋଗ ଶୁଣାଣି ଓ ତ୍ୱରିତ ସମାଧାନର ସଫଳତାକୁ ନେଇ ରାଜ୍ୟରେ ବର୍ଷେ ହେଲା ଯେଉଁ ଡିଣ୍ଡିମ ବାଜୁଛି, ତାର ବାସ୍ତବତାକୁ ଫଟେଇ ଦେଇଛି ବାଲେଶ୍ୱରର ଏଇ ଘଟଣା। ପ୍ରମାଣ ଆହୁରି ଅନେକ, ଆଉ ସବୁର ତାଲିକା ଯଦି ହୁଏ, ସେଇଥିରେ ତିଆରି ହେଇଯିବ ସରକାରଙ୍କ ପାଇଁ ଗୋଟେ ବିରାଟ ଅପବାଦର ମାଳ।